ବାରମ୍ବାର ଅପମାନ ହେବା ପରେ ବି ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଚାଲିଯାଏ ନାହିଁ, ଏହାର ମାନେ ନୁହେଁ ଯେ ସେ ନିର୍ଲଜ୍ଜ ଅଟେ। ବରଂ ସତ କଥା ତ ଏହା ଅଟେ, ତା ଜୀବନରେ ଆପଣଙ୍କ ସ୍ଥାନ ତା ଇଜ୍ଜତ ଠାରୁ ବଡ଼। ଯିଏ ଏକୁଟିଆ କାନ୍ଦିକି ଚୁପ୍ ହୋଇଯାଏ, ନିଜ ଦୁଃଖ କଷ୍ଟକୁ ଲୁଚାଇବା ଶିଖି ଯାଇଥାଏ, ସେହି ମଣିଷ ହିଁ ଏ ଦୁନିଆରେ ଅଧିକ ଶକ୍ତିଶାଳୀ ହୋଇଯାଏ। ଗୋଟିଏ କଥା ମନେ ରଖିବେ, ସବୁଠୁ ଅଧିକ ଅପମାନ ଆପଣାର ଲୋକଙ୍କ ଠାରୁ ହିଁ ମିଳିଥାଏ। ଯେତେବେଳେ ସବୁ ଲୋକ ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ଆପଣଙ୍କ ଭିତରେ ଥିବା ସାହସ ଆଉ ଶକ୍ତି ବାହାରକୁ ବାହାରିଥାଏ। କାହିଁକି ନା ସାହାରା ମଣିଷକୁ ଦୁର୍ବଳ କରିଦେଇଥାଏ। ଆପଣଙ୍କ ବୟସ ଯେତେ ହେଉନା କାହିଁକି, ପ୍ରତ୍ୟେକ ଦିନ ଜୀବନ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେଇଥାଏ। କିଛି ପାଇବାକୁ ଚେଷ୍ଟା କର, ନହେଲେ କିଛି ହରେଇ ଦିଅ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କେବେ ବି କାହାର ବ୍ୟବହାର ନ କର। କାହାକୁ ବି ଏତେ ଅଧିକାର ଦିଅ ନାହିଁ ଯେ ସେ ତୁମ କଷ୍ଟର କାରଣ ସାଜିବ। କାହାକୁ ବି ଏତେ ସମୟ ଦିଅ ନାହିଁ ଯେ ସେ ତୁମକୁ ଅଣଦେଖା କରିବାକୁ ଲାଗିବ। ସମ୍ପର୍କ ଯଦି ଆବଶ୍ୟକତା ଠାରୁ ଯୋଡ଼ା ଯାଇଥାଏ, ତେବେ ତାହା କେବେ ବି ଖୁସି ଦିଏ ନାହିଁ। ସମ୍ପର୍କ ଯଦି ହୃଦୟରୁ ଯୋଡ଼ା ଯାଇଥାଏ, ତେବେ ତାହା କେବେ ସାଥ ଛାଡ଼େ ନାହିଁ। ଯଦି ଲୋକ ଆପଣଙ୍କ ଭଲ ଗୁଣକୁ ଦୁର୍ବଳତା ଭାବୁଛନ୍ତି, ତେବେ ତାହା ତାଙ୍କର ସମସ୍ୟା ଅଟେ। ଆପଣ ଆଇନା, ଆଇନା ହୋଇକି ରୁହ। ସମସ୍ୟା ତାଙ୍କର ଅଟେ ଯାହା ମୁହଁ ଖରାପ। କୌଣସି ବି ବ୍ୟକ୍ତି ଆମର ଶତ୍ରୁ କିମ୍ବା ମିତ୍ର ହୋଇକି ଏ ସଂସାରକୁ ଆସିନଥାଏ। ଆମ ବ୍ୟବହାର ଆଉ ଶବ୍ଦ ଲୋକଙ୍କୁ ଶତ୍ରୁ ଆଉ ମିତ୍ର ବନେଇଥାଏ। ଯଦି ନିଜ ଉପରେ ବିଶ୍ୱାସ ଆଉ ଈଶ୍ୱରଙ୍କ ଉପରେ ଅଛି ଭରସା, ତେବେ ଯେତେ ସମସ୍ୟା ଆସୁନା କାହିଁକି, ବାହାରି ଆସିଥାଏ କିଛି ନା କିଛି ବ୍ୟବସ୍ଥା। ଯଦି ତୁମ ପାଖରେ ତୁମ ବାପା ମା ଆଉ ପ୍ରିୟଜନ ତୁମ ସାଥିରେ ଅଛନ୍ତି ନା, ତେବେ ଏହି କଥା ବୁଝିଯାଅ ଯେ କି ଏ ଜୀବନ ତୁମଠାରୁ କିଛି ବି ଛଡ଼େଇ ନେଇନାହିଁ।